ଛୋଟ ପିଲାଙ୍କ ଶୋଇବା ରୁମ୍ରେ ପଶିଲା ତମ୍ପ ସାପ। ପିଲାଙ୍କ ବାପା ମାଆଙ୍କ ଉପସ୍ଥିତ ବୁଦ୍ଧି ବଳରେ ପିଲାମାନଙ୍କୁ ଉଦ୍ଧାର କରିଛନ୍ତି, ନହେଲେ ବଡ଼ ଅଘଟଣ ଘଟି ଯାଇଥାନ୍ତା। ଏଇ ଦେଖନ୍ତୁ, ଏହି ସାପ ଛୋଟ ପିଲାଙ୍କ ଘରେ ପଶିଥିଲା। ଏବେ ବନ ବିଭାଗ ପହଞ୍ଚି ସାପକୁ କାବୁ କରିଛନ୍ତି। ସୂଚନା ମୁତାବକ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅଧୀନରେ ଥିବା ବ୍ରାହ୍ମଣ ସାହି ପଞ୍ଚାୟତର ସୁନ୍ଦରୀପାଳ ଗାଁରେ ଦୁଇଟି ସାପକୁ ଉଦ୍ଧାର କରିଛନ୍ତି ବନ ବିଭାଗ। ଗାଁର ସୁବଳୟ ରାୟଙ୍କ ଘର ନିକଟରୁ ଦୁଇଟି ସାପ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଗତକାଲି ରାତି ପ୍ରାୟ 12:30 ସମୟରେ ସୁବଳୟ ରାୟଙ୍କ ପରିବାର ଘରେ ଶୋଇଥିବା ସମୟରେ ହଠାତ୍ ସାପର ଗର୍ଜନ ଶୁଣିବାକୁ ପାଇଥିଲେ। ପରେ ଜଣା ପଡ଼ିଥିଲା କି ଯେଉଁ ଘରେ ଛୋଟ ପିଲା ଶୋଇଛନ୍ତି ସେଇଠି ସାପ ଗର୍ଜନ କରୁଛି। ଏହାପରେ ବାପା ମାଆଙ୍କ ଉପସ୍ଥିତ ବୁଦ୍ଧି ବଳରେ ଶୋଇଥିବା ଅବସ୍ଥାରେ ପିଲାଙ୍କୁ ସେହି ଘରୁ ଟାଣି ଆଣିଥିଲେ, ଯାହାଫଳରେ ସାପ ପିଲାମାନଙ୍କର କୌଣସି କ୍ଷତି କରିପାରିନଥିଲା। ଏହାପରେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଦୁଇଟି ସାପକୁ ଉଦ୍ଧାର କରିଛନ୍ତି। ଗୋଟିଏ ସାପର ଲମ୍ବ ପ୍ରାୟ 6'3" ରହିଥିବା ବେଳେ ଅନ୍ୟ ସାପଟିର ଲମ୍ବ 6' ଏବଂ ଓଜନ 7 କେଜି ରହିଛି। ବନ ବିଭାଗ ସାପକୁ କାବୁ କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିତ୍ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438484748।